ପ୍ଲସ୍ ଟୁ ପ୍ରଥମ ବର୍ଷର ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ଲସ୍ ଟୁ ଫାଷ୍ଟ ଇୟର୍ ପିଲାମାନେ ଦେଖ, ଆର୍ଟ୍ସ ସାଇନ୍ସ କମର୍ସ ପିଲାମାନେ, ତୁମର ସାହିତ୍ୟର ଯେଉଁ ସଂସ୍କୃପଦର ଉପନ୍ୟାସଟି ରହିଛି, ହଁ, ପ୍ଲସ୍ ଟୁ ଫାଷ୍ଟ ଇୟର୍ ପିଲାଙ୍କର ଆର୍ଟ୍ସ ଆଉ ସାଇନ୍ସ ଆଉ କମର୍ସ ପିଲାମାନେ ତୁମ ସମସ୍ତଙ୍କର ଏମ୍ଆଇଏଲ୍ ଏକା, ଏଇଟା ଜାଣିଛ। ତ ତୁମର ଯେଉଁ ପ୍ରଥମ ଉପନ୍ୟାସଟି ରହିଛି ସଂସ୍କୃପଦ, ସେ ଶଶ୍ରୁପଦର ଗୋଟେ ପାଞ୍ଚ ମାରିକିଆ ପ୍ରଶ୍ନକୁ ଆମେ ଏବେ ବର୍ତ୍ତମାନ ଆଲୋଚନା କରିବା। ଆଉ ବହୁତ ପିଲାଙ୍କ ପ୍ରଶ୍ନ ଥିବ କି ସାର୍, ଆମେ ଦଶମରେ କ'ଣ ଯେମିତି ପାଞ୍ଚ ମାରିକିଆ ଲେଖୁଥିଲୁ ଲଙ୍ଗ କୋଶ୍ଚିନ୍ ପ୍ଲସ୍ ଟୁରେ ସେଇଭଳି ଲେଖାଯିବ କି? ହେଲେ ଏକା ଟିକେ ଏକାଭଳି କିନ୍ତୁ ଟିକେ ଡିଫରେଣ୍ଟ ଲେଖାଯିବ। ତ ଆମେ ମୁଁ ଯେଉଁ ପ୍ରଶ୍ନଟି ଏବେ ତୁମକୁ ପଢ଼େଇବି, ସେ ପ୍ରଶ୍ନଟିକୁ ପଢ଼ି ସାରିଲା ପରେ ତୁମମାନଙ୍କ ମାଇଣ୍ଡରେ ଗୋଟେ ଧାରଣା ଆସିଯିବ ଯେ କେମିତି ଏ ପ୍ରଶ୍ନ ଗୁଡ଼ାକ ଲେଖାଯିବ ବା କେଉଁ ଟାଇପ୍ର ତୁମକୁ ଏ ପ୍ରଶ୍ନ ଗୁଡ଼ା ପଢ଼ାଯିବ ବା କେମିତି ପଢ଼ାଯିବ। ଦେଖ, ଶୁକ୍ରଜାନିର ଚରିତ୍ର ଚିତ୍ରଣ କରିବା, କୋଶ୍ଚିନ୍ ଆମକୁ ଦେଇଛି ଶୁକ୍ରଜାନିର ଚରିତ୍ରକୁ ଚିତ୍ରଣ କରିବା। ମନେ ରଖିଲେ ପାଞ୍ଚ ମାର୍କ ଲେଖିବାକୁ ପଡ଼ିବ, ତୁମର ଲେଖକଙ୍କ ପରିଚୟ ଦୁଇ ମାର୍କ ଭଳିଆ, ହଁ, ଏବଂ ପାରା କରିକି ଲେଖିବା, ତିନିରୁ ଚାରୋଟି ପାରା କରିବା, ଆଉ ଶେଷ କଥା ବି ଲେଖିବା। ଦେଖ ଏ କୋଶ୍ଚିନ୍ଟିକୁ ତାପରେ ଜାଣିପାରିବ। ଚରିତ୍ର ଚିତ୍ରଣ ସାହିତ୍ୟର ଏକ ସ୍ୱତନ୍ତ୍ର କଳା, ଚରିତ୍ର ଚିତ୍ରଣ ହେଉଛି ସାହିତ୍ୟର ଏକ ସ୍ୱତନ୍ତ୍ର କଳା, ବୁଝିବାକୁ ଚେଷ୍ଟା କର। ଚରିତ୍ର ଚିତ୍ରଣ ହେଉଛି ସାହିତ୍ୟର ଏକ ସ୍ୱତନ୍ତ୍ର କଳା। ଚରିତ୍ର ମାନେ ସାହିତ୍ୟର ସ୍ରଷ୍ଟାର ମାନସ ସନ୍ତାନ। ଓକେ, ଚରିତ୍ର ମାନେ ସାହିତ୍ୟ ସ୍ରଷ୍ଟାର ମାନସର ସନ୍ତାନ। ସ୍ରଷ୍ଟା ଯାହା କରିବାକୁ ଚାହେଁ, ଯାହା ସନ୍ଦେଶ ଦେବାକୁ ଚାହେଁ, ସେ ସିଧାସିଧି ନିଜେ ନ କରି ଚରିତ୍ର ମାଧ୍ୟମରେ କରେ। ମାନେ ସ୍ରଷ୍ଟା ଯାହାଟା କରିବାକୁ ଚାହୁଁଛି ସେ ନିଜେ ନ କରି ତା ଚରିତ୍ର ମାଧ୍ୟମରେ କରିଥାଏ। ଚରିତ୍ର ମାନେ ଯେତେ ସତ୍ୟର ନିକଟବର୍ତ୍ତୀ ହୁଅନ୍ତୁ, ସେମାନେ ସେତେ ପାଠକୀୟ ଶ୍ରଦ୍ଧା ଲାଭ କରନ୍ତି ଉପନ୍ୟାସିକ ଗୋପୀନାଥ ମହାନ୍ତି ପରଜା ଉପନ୍ୟାସର ପ୍ରଥମ ପର୍ଯ୍ୟାୟରେ ଶଶ୍ରୁପଦରେ, ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି ଯେ ଶଶ୍ରୁପଦରେ ଆଦିବାସୀ ମଣିଷକୁ ଶୁକ୍ରଜାନିର ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଆଦିବାସୀର ଯେଉଁ ଚରିତ୍ରକୁ ସେ ଶୁକ୍ରଜାନିର ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଶୁକ୍ରଜାନିର ଚରିତ୍ରକୁ ଅଧ୍ୟୟନ କଲେ ପରଜା ମଣିଷର ଚିନ୍ତା ଚେତନା ସମ୍ଭାବନାମୟ ଦୃଷ୍ଟିଭଙ୍ଗୀକୁ ଆକଳନ କରିବେ। ଶୁକ୍ରଜାନି ଚରିତ୍ରକୁ ଅଧ୍ୟୟନ କଲା ପରେ ଆମେ ପରଜା ଯେଉଁ ମଣିଷର ଚିନ୍ତା ଚେତନା ସମ୍ଭାବନାମୟ ଦୃଷ୍ଟିଭଙ୍ଗୀକୁ ଆକଳନ କରିହୁଏ। ଶୁକ୍ରଜାନି ଆଦିବାସୀ ମଣିଷ ହିସାବରେ ଦେହ ମେହନତ କରି ସଂସାର ଗଢ଼େ। ଏ ଯେଉଁ ଶୁକ୍ରଜାନି ଯିଏ ଚରିତ୍ରଟି, ସେ ଜଣେ ଆଦିବାସୀ ଏବଂ ମେହନତ କରିକି ଆଉ କ'ଣ ନା ମଣିଷ ହିସାବରେ ଭାରି ମେହନତିଆ, ଭାରି କଷ୍ଟ କରିକି ତା ସଂସାରଟିକୁ ଗଢ଼ିଛି। ବୟସର ପଡ଼ି ଆସିଲା ବେଳକୁ ଜୁଆନ ପୁଅଙ୍କ ଠାରେ ନିଜର ଅତୀତକୁ ଖୋଜି ବସିଛି। ଯେତେବେଳେ ବୟସ ପଳି ଆସିଛି, ସେ ନିଜର ଅତୀତଟାକୁ କ'ଣ କରୁଛି, ଶୁକ୍ରଜାନି ଖୋଜୁଛି। ସବୁଥିରେ ସେ ଖୁସି। ତାର ଛୋଟ ସଂସାର ସବୁବେଳେ ଖୁସି ଆସି ଲାଗି ରହିଥାଏ। ଶୁକ୍ରଜାନିର ସଂସାରଟି ଭାରି ଛୋଟିଆଟି, କାରଣ ସକାଳେ ସନ୍ଧ୍ୟା ମାଣ୍ଡିଆ ପେଜ ଟୋପକରେ ତାର କେବେ ଅଭାବ ନାହିଁ। ସକାଳ ସନ୍ଧ୍ୟା ଟିକେ ମାଣ୍ଡିଆ ପେଜ ପିଇ ଦଉଛି, ଆଉ ତାର କୌଣସି ଅଭାବ ନାହିଁ। ସେହିପରି ପିନ୍ଧିବାକୁ ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନି ଖଣ୍ଡି କରେ କେବେ ଉଣା ହୋଇ ନାହିଁ। ଅଣ୍ଟାରେ ଗୋଟେ କୌପୁନି ପିନ୍ଧିବା ପାଇଁ ଏବଂ ଯାହା ଯାହା ତାର ଆବଶ୍ୟକ ଗୋଟେ ନିତିଦିନ ଜୀବନ ବଞ୍ଚିବା ପାଇଁ ତା ପାଖରେ ସେଇଟା ଅଛି। ସେ ଖୁସି ଭିତରେ ସେ 3 ବର୍ଷ ଭିତରେ ଭାରିଜା ସମ୍ଭାରିକୁ ହରାଇଛି। ନିଜ ସ୍ତ୍ରୀକୁ ସମ୍ଭାରି ତାକୁ ସେ ହରାଇଛି। ସଂସାରରେ ରହିଛନ୍ତି ଶୁକ୍ରଜାନି ନିଜେ, ବଡ଼ ପୁଅ ମାଣ୍ଡିଆ, ସାନ ପୁଅ ଟିକ୍ରା, 2 ଝିଅ ଝିଲିଓ ବୋଲି, ମାନେ ଟୋଟାଲ ପରିବାର କହିଲେ ତାର ଥିଲେ କେତେ 2, 4, 6 ଜଣ। 6 ଜଣ ତା ସ୍ତ୍ରୀକୁ ହରାଇ ଦେଇଛି, ମାନେ ପୁଅ 2 ଜଣ, ବଡ଼ ପୁଅ ମାଣ୍ଡିଆ, ସାନ ପୁଅକୁ ଟିକ୍ରା ଏବଂ ଝିଅ 2 ଜଣ ଝିଲିଓ ବିଲି। ଟୋଟାଲ ସେ ହେଉଛନ୍ତି 5 ଜଣ ବର୍ତ୍ତମାନ ଅଛନ୍ତି। ସଞ୍ଜବେଳେ ଶୁକ୍ରଜାନି ତାର ଛୋଟ କୁଡ଼ିଆ ଘରର ଅଣଓସାରିଆ ପିଣ୍ଡାରେ ବସି ପିଙ୍କା ଟାଣେ। ମାନେ ତ ସନ୍ଧ୍ୟାବେଳେ କ'ଣ କରୁଛି ନା, ଶୁକ୍ରଜାନି ତାର ଯେଉଁ ଅଣଓସାରିଆ ଘରଟି ରହିଛି, ସେଇ ଅଣଓସାରିଆ ଘରରେ ପିକା କଷି ଟାଣେ। ପିକା ଟାଣୁ ଟାଣୁ ସେ ଭବିଷ୍ୟତକୁ ନେଇ ସୁଖର ସ୍ୱପ୍ନ କେତେ ଘର, ହଁ, ଆଶାର କ'ଣ ଗାଲିଚା ବୁଣେ, କେତେ ଘର ଆଶାର ଗାଲିଚା ବୁଣେ। ତାର ଗୋଟିଏ ବୋଲି ବଖରାର ଘର, ସେଥିରେ କେତେ କ'ଣ ଘର କଣା, ଗୋଟିଏ ବୋଲି ବଖରାର ଘର କେତେ କ'ଣ ଘର କଣା, ହଁ, ଚିଜ ପୁଳା ପୁଳା ରହିଛି ଚିଜ। ଅନ୍ଧାର ଘରୁ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ତାର ଯେଉଁ ଅନ୍ଧାର ଘରୁ ଧୂଆଁ ଯେଉଁ ଆସେ ତାକୁ ସେ ଭଲ ଲାଗିଥାଏ, କାରଣ ସବୁକୁ ସେ ନିଜର ବୋଲି ଭାବିଥାଏ। ଶୁକ୍ରଜାନି ଶୁକ୍ରଜାନି ପ୍ରକୃତରେ ପରିବର୍ତ୍ତନ, ସଞ୍ଜ ସକାଳ ଆକାଶ ଜଙ୍ଗଲର ସ୍ରଷ୍ଟା।
শুক্রজানী প্রকৃতির পরিবর্তন সঞ্জ সকাল আকাশ জঙ্গল স্রষ্টাকে ভূত ডুমা বলে ভাবে, তার বিচারে যাদুকর ডুমা এসব গড়িছে, তার বিচারে যাদুকর যে ডুমা এসব গুড়া গড়িছে, আকাশ আউ জঙ্গল সঞ্জ আউ রাতি, আকাশ আউ জঙ্গল সঞ্জ আউ রাতি, কেউ ডুমা আনিদিয়ে সৌভাগ্য আউ আনন্দ, কেউ ডুমা আনিদিয়ে সৌভাগ্য আউ আনন্দ, কি আনিদিয়ে ঝড় তুফান দুঃখ দুর্দশা। শুক্রজানী আগরে থাকা সান পাহাড় কু তার অতীত কু মনে পকায়, শুক্রজানী আগে যে সান পাহাড়টি রয়েছে সে তার অতীত কু মনে পকাই, সে আউ লোভ বন্ধ মিশি সে পাহাড় কু হাঁ চাষ ভূমি করেছেন, সেই ভূমি ভবিষ্যৎ কু দেখে কেউ উপকারী তুম পাই কেতে ঘর তোলা হব এবং সেতিরে তার পরবর্তী বংশধর রহব, সে মরিগলা পরে তাপাই গাঁ মঝিরে গুরুড়ি আম্ব গছ তলে না রে গোজিয়া পত্র পোতা মরলা পরে গাঁর যে আম্ব গছ তলে তা না রে গোটে গোজিয়া পত্র পোতা হব এবং সেতিরে সে গোটিয়ে আত্মা ডুমাই ওই ভবিষ্যতর পুয় রাতির সুখ সৌভাগ্য দেখিব, মানে মরলা পরে গোটে তাকে পোতা যাব, পোতা হলা পরে তার যে ভবিষ্যতর পুয় মানে বিবাহ করবে নাতি নাতুণী সে দেখিব, নিজ পরিবারর ভবিষ্যৎ সুখ সুবিধা পাই সে জঙ্গল জমার পাখে উপাধিয়া পড়ছে, নিজ পরিবার ভবিষ্যৎ সুখ সুখ সুবিধা পাই সে জঙ্গল পাখে উপাধিয়া পড়ছে, কুকুড়া ও পণস দেলা পরে পুঁ অন্টারু দুই টঙ্কা কাড়ি দিয়েছি, কোণ কুকুড়া ও পণস দেলা পরে অন্টারু দুই টঙ্কা কাড়ি দিয়েছি, পুয় বিবাহ পাই নুয়া করে চাষ জমি করা স্বীকৃতি নেইছি, জঙ্গল জমান হউ কহিদেলা পরে শুক্রজানী আনন্দ রাখবাকে জায়গা নাই, জঙ্গল জমান হউ কহিদেলা পরে শুক্রজানীর আনন্দ রাখিবার জায়গা নাই, এইপরি বিভিন্ন ভাবরে জনে আদিবাসী মানুষের জীবন চরিত্রকে শুক্রজানী মাধ্যমে উপন্যাসিক সুন্দর বর্ণনা করছেন, মানে গোটে আদিবাসীর চরিত্রকে এটি উপন্যাসিক বর্ণনা করছেন, এইটা লা তোমার শত্রুপদ উপন্যাসর গোটে লং কোশ্চিন পাঁচ মার্কর ডেলি এই চ্যানেলে তোমার ক্লাস হচ্ছে ইভিনিং টাইমে সমস্ত জয়েন হোক, থ্যাংক ইউ, জয় হিন্দ।